ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଏଇ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବନ୍ଧୁତ୍ୱ, ବୃତ୍ତି, ଆର୍ଥିକ ଅବସ୍ଥା, ମନ୍ଦଗୁଣ, ରୋଗ, ସ୍ୱାସ୍ଥ୍ୟ, ଶୁଭ ଘାତବାର ବିଷୟରେ ଆମେ ଆଲୋଚନା କରିବା ପାର୍ଟ 2ରେ। ତ ଏଇ ଯୋଉ କୁମ୍ଭ ରାଶିର ବ୍ୟକ୍ତିମାନେ, ଏମାନଙ୍କ ବନ୍ଧୁତ୍ୱ ଜୀବନଟା କେମିତିଆ ନା, ଏ ଯୋଉ କୁମ୍ଭ ରାଶିର ବ୍ୟକ୍ତିମାନେ, ଏମାନେ ସବୁବେଳ ପାଇଁ ଯାହା ସାଙ୍ଗରେ ସାଙ୍ଗ ହୁଅନ୍ତି, ଗୋପନୀୟତା ମେଣ୍ଟେନ କରନ୍ତି। କଣ ନା, ତାଙ୍କ ମନ ଭିତରେ କଣ ଅଛି ସେ ସାଙ୍ଗ ଆଗରେ କହିବେନି, ବୁଝିପାରିଲେ? ସବୁବେଳ ପାଇଁ ଲୁଚେଇକିରି, ମାନେ ନିଜ କଥାଟା ଲୁଚେଇବେ, ହେଲା? ସାଙ୍ଗଠାରୁ କଥା ଆଦାୟ କରିଦେବେ, କିନ୍ତୁ ନିଜ କଥା କେବେ କହିବେ, ପରିପ୍ରକାଶ କରିବେ ନାହିଁ, ହେଲା? ସବୁବେଳ ପାଇଁ ସାଙ୍ଗ, ଯାହା ସାଙ୍ଗରେ ସେ ସାଙ୍ଗ ହୁଅନ୍ତୁ, ସେ ସବୁବେଳେ ଲାଭ କ୍ଷତିର ହିସାବ ରଖୁଥିବେ। ଗୋଟା କୋଉଠି ଆମେ ଗଲେ, ସାଙ୍ଗ ହେଇଗଲେ, କାହା ଆର ସାଙ୍ଗରେ 10 ଟଙ୍କା ଖର୍ଚ୍ଚ ହେଇଛି, ମୋର ଯଦି 15 ଟଙ୍କା ଖର୍ଚ୍ଚ ହେଲା, ମୁଁ ଟିକେ ହିସାବ କରିବି, ଭାଇ ମୋର 15 ଖର୍ଚ୍ଚ, ତୋର 10 ଖର୍ଚ୍ଚ, ତୁ ଆଉ 5 ଖର୍ଚ୍ଚ କର, ହେଲା? ନହେଲେ ତୁ ମତେ 2.5 ଟଙ୍କା ଦେ, ତୋର 2.5 ଟଙ୍କା, ମୋର 2.5 ଟଙ୍କା, ହେଲା? ମୁଁ କାହିଁ କ୍ଷତି ସହିବି? ଏମିତିଆ। କେବଳ ପଇସା ପତ୍ର କଥା ମୁଁ କହିଲି, ସବୁଥିରେ ଏମାନେ ଲାଭ କ୍ଷତିଟାକୁ ସବୁବେଳେ ପାଇଁ ହିସାବକୁ ନେଇଥାନ୍ତି ବନ୍ଧୁତା ଭିତରେ, ହେଲା? ତେଣୁ ସବୁବେଳେ ପାଇଁ ନା ଇଏ ପ୍ରତ୍ୟେକ ଜିନିଷରେ, କେବଳ ପଇସା ନୁହଁ, ସାଙ୍ଗ ହିସାବରେ ମୁଁ ତତେ ଗୋଟେ ସାହାଯ୍ୟ କରିଥିଲି, ତୁ କାହିଁ ମତେ ସାହାଯ୍ୟ କଲୁ ନାହିଁ, ଏମିତିଆ ହିସାବ ସବୁଥିରେ, ମାନେ ହିସାବ କିତାବ କରିବେ। ହିସାବ କିତାବ ବରାବର ହେଇଗଲେ ସାଙ୍ଗ ପୁଣି ତାଙ୍କର ଚାଲିବ। ଯଦି ହିସାବ କିତାବ ଭୁଲ ଭଲ ହେଲେ ତା ସାଙ୍ଗ କାଟିଦେବେ, ନାଇଁ ନାଇଁ, ତୋ ସାଙ୍ଗ ତୁ 5 ଟଙ୍କା ରଖିଲୁ, ଦେଲୁ ନାହିଁ। ତେଣୁ ଇଏ ସବୁଥିରେ ସାଙ୍ଗସାଥିରେ ସବୁବେଳେ ପାଇଁ ନା ମାନେ ହିସାବ କିତାବକୁ ଆଗ ଦେଖନ୍ତି। କେବଳ ପଇସା ପତ୍ର ନୁହଁ, ପ୍ରତ୍ୟେକ ଜିନିଷର ହିସାବ କିତାବ ଏମାନେ ଦେଖନ୍ତି। ବନ୍ଧୁତ୍ୱ ଜୀବନ ଏମାନଙ୍କର ଏମିତିଆ। ବୃତ୍ତି କଣ, ଏମାନେ କଣ କଣ କରିଥାନ୍ତି ନା, ଏଇ ଯୋଉ କୁମ୍ଭ ରାଶିର ବ୍ୟକ୍ତିମାନେ, ମାନେ ବହୁତ ପରିଶ୍ରମୀ, ବୁଝିପାରିଲେ? ଶନି ୟାଙ୍କର ଲଗ୍ନାଧିପତି, ତେଣୁ ଏ ରାଶିଆଧିପତି ହେଲା ଶନି। ତେଣୁ ଶନି ଯେହେତୁ ରାଶି, ଶନି ବହୁତ ପରିଶ୍ରମ କରାନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମୀ। ଆଉ ଏମାନଙ୍କର ପ୍ରତିଜ୍ଞାବଦ୍ଧ, ଯେକୌଣସି କାମ କରନ୍ତି ପ୍ରତିଜ୍ଞାବଦ୍ଧ ହେଇ କାମ କରନ୍ତି, ବା ବହୁତ ଜିଦିଆ ହେଇ, ଜିଦି ଲଗେଇ କାମ କରନ୍ତି। ସେଥିପାଇଁ ପ୍ରାୟତଃ କାମରେ ଏମାନେ ସଫଳ ହେଇଥାନ୍ତି, ହେଲା? ଆଉ ସବୁ କାମ କରିବାକୁ ଏମାନେ ଏକ୍ସପର୍ଟ। ସବୁ କାମ, ଯୋଉ କାମ, ଜୋତା ସିଲେଇ ଠାରୁ ଚଣ୍ଡୀପାଠ ଯାଏ, ସବୁ କାମରେ ଏମାନେ ଧୁରନ୍ଧର। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏଇସବୁ କାମ ବି ଏମାନେ କରିଥାନ୍ତି। ଭଲ ତାନ୍ତ୍ରିକ ହେଇପାରିଥାନ୍ତି, ଭଲ ବ୍ରାହ୍ମଣ ହେଇପାରିଥାନ୍ତି, ଭଲ ଯାଦୁବିଦ୍ୟା କରିଥାନ୍ତି, ଏମାନେ ଭଲ ଯାଦୁଗର ହେଇପାରିଥାନ୍ତି। ଆଉ ଜ୍ୟୋତିଷ ବି, ଭଲ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କଲେ ଭଲ ଜ୍ୟୋତିଷ ବି ଏମାନେ ହେଇଥାନ୍ତି, ହେଲା? ଧର୍ମ ଚର୍ଚ୍ଚା, ସଙ୍ଗୀତ, ଏ ସବୁଥିରେ ଏମାନେ କୃତିତ୍ୱ ଅର୍ଜନ କରିଥାନ୍ତି। ମାନେ ସବୁ କାମରେ ସିଦ୍ଧହସ୍ତ। କହିଲି ବା, ଜୋତା ସିଲେଇଟା ଚଣ୍ଡୀପାଠ ଯାଏ ଏମାନେ ସବୁ କାମ କରିପାରିବେ, ବୁଝିପାରିଲେ? ଆଉ ଆଙ୍କ ଭିତରୁ ଏମାନେ ତ ଇଞ୍ଜିନିୟରିଂ ପାଇଁ ସିଦ୍ଧହସ୍ତ। ଏମାନେ ବି ଇଞ୍ଜିନିୟରିଂ ଭଲ, ବହୁତ ଆଗକୁ ଯାଇପାରନ୍ତି, ହେଲା? ଇଲେକ୍ଟ୍ରିକାଲ, ଯଦି ଇଞ୍ଜିନିୟରିଂ, ମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବହୁତ ଆଗକୁ ଯାଇପାରନ୍ତି, ସକ୍ସେସ ହେଇଥାନ୍ତି, ହେଲା କି? ଆଉ ଏମାନେ ବିଜୁଳି ବିଭାଗରେ ଚାକିରି କରିଥାନ୍ତି, କିମ୍ବା ଆମର ଇଲେକ୍ଟ୍ରିକାଲ ଅଫିସରେ ଇଲେକ୍ଟ୍ରିକାଲ ମେକାନିକ, ଇଲେକ୍ଟ୍ରୋନିକ୍ସ, ଆଉ ଆପଣଙ୍କର ଯୋଉ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ କିମ୍ବା ଇଲେକ୍ଟ୍ରିକାଲ ସରଞ୍ଜାମ, ଯଦି ଏମାନେ ବ୍ୟବସାୟ କରନ୍ତି, ଦୋକାନ କରନ୍ତି, କମ୍ପାନୀ କରନ୍ତି, ଯାହା ବି କରନ୍ତୁ, ତା ଦେହରେ ଏମାନେ ଉପକୃତ ହେଇଥାନ୍ତି। ଏମାନଙ୍କ ବୃତ୍ତି ଗଲା ଏଇଆ, ଏଇ ବୃତ୍ତି ଏମାନେ କରିଥାନ୍ତି। ଆଚ୍ଛା, ଏମାନଙ୍କ ଆର୍ଥିକ ଅବସ୍ଥା କେମିତି ଯାଏ ନା, ଏମାନେ ଅଜସ୍ର ଧନ ଉପାର୍ଜନ କରନ୍ତି। ପରିଶ୍ରମୀ, ଯିଏ ପରିଶ୍ରମ କଲା, ମେହନତ ରଙ୍ଗ ଲାଗି, ଯିଏ ମେହନତ କଲା ସିଏ ଆଗକୁ ଯିବ, ଯିଏ ପରିଶ୍ରମ କଲା ସିଏ ଆଗକୁ ଯିବ। ସବୁବେଳେ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣ ସେଇ କଥା କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁ କର୍ମ କରି ଚାଲ, କର୍ମ, ଡ୍ୟୁଟି is ଗଡ, ଇଂଲିଶରେ କୁହାଯାଇଛି, କର୍ତ୍ତବ୍ୟ ହିଁ ଭଗବାନ। ଯଦି ଯିଏ କାମ କଲା ତାକୁ କୌଣସି ଜିନିଷ ଅଭାବ ହବ ନାହିଁ, ହେଲା? ଯିଏ ସବୁବେଳେ ପାଇଁ କାମ କଲା, କାମରେ ଲାଗି ରହିଲା, ତାକୁ ନିଶ୍ଚିନ୍ତ ସୁଫଳ ମିଳିବ। ତେଣୁ ଏମାନେ ଯେହେତୁ ବହୁତ ପରିଶ୍ରମୀ, ଆଙ୍କ ପାଖରେ ପଇସା ଅଭାବ କାହିଁ ହବ? ଏମାନେ ପରେ ପ୍ରାୟତଃ ପଇସା ଆଙ୍କ ପାଖରେ ଆସିଯାଏ। ଏମାନେ ଯୋଉ ପଇସା ଅର୍ଜନ କରନ୍ତି, ସେ ପଇସା ମାନେ ଭୋଗ କରିପାରନ୍ତିନି। କାହିଁକି ନା, ଏମାନେ ହଉଛନ୍ତି ଧର୍ମ ପ୍ରତି ଆକୃଷ୍ଟ ଥିବା ଲୋକ, ମାନେ ଧର୍ମ ପ୍ରତି ଆକୃଷ୍ଟ ଥାନ୍ତି। ଏମାନେ ଧାର୍ମିକ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ଧର୍ମ ଚର୍ଚ୍ଚା, ସଙ୍ଗୀତ, ଏଇସବୁରେ ଏମାନେ ବେଶୀ ସମୟ ଦିଅନ୍ତି ବା ବେଶୀ ଏମାନଙ୍କର ରୁଚି ଥାଏ। ସେଇଟା ଏମାନେ ଜୀବନ ଶେଷ ଅବସ୍ଥାରେ ଏମାନେ କ'ଣ କରନ୍ତି? ଏମାନେ ପ୍ରାୟତଃ କୌଣସି ମଠ, ମନ୍ଦିର, ଆଶ୍ରମ ଏଇଠି ସବୁ ଚାଲିଯାଆନ୍ତି, ବୁଝିପାରିଲେ କି? ଏଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥା, ଆପଣ ଏମିତି ଆମେ ଲଜିକାଲି ଦେଖିଲେ, ଯିଏ ପଇସା ରୋଜଗାର କରୁଛି ସେ ପଇସା ଖର୍ଚ୍ଚ କରିବାକୁ ଭାରି କୁଣ୍ଠିତ। ଆପଣ ଯଦି ପରିଶ୍ରମ କରି, ସେମିତି ତ ଆପଣ ଯଦି ଉପରି କୋଉଠୁ ପାଇଗଲେ ତାକୁ ଉଡେଇ ଦେବେ। କିନ୍ତୁ ଯିଏ ମେହନତ କରି ପଇସା ରୋଜଗାର କରିଛି, ତାକୁ ଆପଣ ପଇସାଟା ମାଗନ୍ତୁ କି ପଇସା ସେ ଖର୍ଚ୍ଚ କରିବାକୁ ବହୁତ ହିସାବ ପତ୍ର କରି ସେ ଖର୍ଚ୍ଚ କରିବ, ଜମା ଯେମିତି ଫାଲତୁରେ ଖର୍ଚ୍ଚ କରିବ ନାହିଁ। ତେଣୁ ଏମାନେ ଯେହେତୁ ପଇସା ମେହନତ କରି ରୋଜଗାର କରନ୍ତି, ଏମାନେ ଖର୍ଚ୍ଚ କରିବାକୁ ଟିକେ କୁଣ୍ଠା ପ୍ରକାଶ କରନ୍ତି। ପଇସାଟାକୁ ବହୁତ ପରିଶ୍ରମ କରି ଯିଏ ପଇସା ରୋଜଗାର କରି, ସେ ଏମିତି ଆଉ ତାକୁ ଉଡେଇ ଦବ କି? ତେଣୁ ପ୍ରାୟତଃ ଏମାନେ ଯୋଉ ପଇସା ରୋଜଗାର କରନ୍ତି, ବାଲାନ୍ସ ରଖନ୍ତି ବା ଖର୍ଚ୍ଚ କରନ୍ତି। ଆଉ ଜୀବନ ଶେଷ ଅବସ୍ଥାରେ ଏମାନେ ସବୁ ସବୁବେଳ ପାଇଁ କିନା ମଠ, ମନ୍ଦିର, ସନ୍ନ୍ୟାସୀ ଏଇସବୁ ହେଇକିରି ପଳେଇ ଯାଇଥାନ୍ତି, ବୁଝିପାରିଲେ କି? ତେଣୁ ଏମାନଙ୍କ ଆର୍ଥିକ ଅବସ୍ଥା ଗଲା ଏମିତିଆ। ଏମାନେ ଖରାପ ଗୁଣ କଣ? ଏମାନଙ୍କ ଖରାପ ଗୁଣ ହେଲା କଣ ନା, ଏମାନେ ପ୍ରାୟତଃ ଗୁପ୍ତ ପ୍ରଣୟରେ ଲିପ୍ତ ରହନ୍ତି, ଲୁକାୟିତ ପ୍ରକାଶ କରି ଲୁଚି ଲୁଚିକିରି ଏବଂ ତାକୁ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତି। ଏଇଟା ତାଙ୍କର କଣ ହୁଏ ନା ମନ୍ଦ ଗୁଣ ହେଲା। ଆଉ ଏମାନେ କଣ କରନ୍ତି? ପଇସା ଲୋଭରେ ଏମାନେ ବହୁତ ଠକାମିରେ ପଡିଯାଆନ୍ତି। ଲଟେରୀ ଫଟେରୀ, ଜୁଆ ଫୁଆ ଖେଳନ୍ତି କିମ୍ବା ଅଧିକା ପାଇବା ଆଶାରେ ପଇସା ଲଗାନ୍ତି, ପଇସା ଗୁଡା ହରେଇ ଦିଅନ୍ତି, ବୁଝିପାରିଲେ କି? କିମ୍ବା ଶେଷୁ ନିଜେ ଜଣେ ବଡ ଠକ ବା ପ୍ରବଞ୍ଚକ ହେଇଥାନ୍ତି। ଅନ୍ୟଠୁ ପଇସା ଠକି ନେବା, ଅନ୍ୟକୁ ଏକରେ ଏଇସବୁ କରିକି ସେ ଜେଲ ଯାତ୍ରା ବି, ଜେଲ ଫେଲ ବି ଯାଆନ୍ତି। ଆଙ୍କର ଇଏ ହଉଛି ଗୋଟେ ଖରାପ ଗୁଣ, ବୁଝିପାରିଲେ କି? ରୋଗ ଆଙ୍କୁ ସବୁ କଣ ହେଇଥାଏ ନା, ଯେହେତୁ ଶନି ହେଲେ ଏମାନଙ୍କର ରାଶ୍ୟାଧିପତି, ଆଙ୍କୁ ନ୍ୟୁରୋ ପ୍ରୋବ୍ଲେମ ଆପଣଙ୍କର ଯୋଉଗୁଡା ରହିଲା, ନ୍ୟୁରୋଲୋଜିକାଲ ଆପଣଙ୍କର ଯୋଉ ସ୍ନାୟବିକ ରୋଗ ଗୁଡା ରହିଲା, ଭେନ୍ ଫେନ୍ ଏଗଡ ବଡ ଏଇସବୁ ରହିଲା, ଏଇ ରୋଗ ଗୁଡା ଆଙ୍କୁ ବେଶୀ ହେଇଥାଏ। ବାୟୁ ଦୋଷ ହେଇଥାଏ, ବ୍ଲଡ ପ୍ରେସର ହେଇଥାଏ, ହେଲା, ଆଉ ଜଣ୍ଡିସ ହେଇଥାଏ। ଏଇ ରୋଗ ଗୁଡା ଆଙ୍କୁ ପ୍ରାୟତଃ ଭୋଗିବାକୁ ପଡିଥାଏ। ଆଉ ଶେଷ ଯେମିତି ମକର ରାଶି, ଯେମିତି ଆଙ୍କୁ ଶେଷ ଜୀବନରେ କଣ ହୁଏ? ଦାନ୍ତ ପଡିଯାଏ, ଏମାନଙ୍କ ଚନ୍ଦା ହେଇଯାଆନ୍ତି, ଆଉ ଜଣ୍ଡିସ ରୋଗ ଏଇଗୁଡା ସବୁ ଆଙ୍କୁ ଦେଖା ଦିଏ, ଆଉ ପାରାଲିସିସ୍ ଏଇସବୁ ରୋଗ ଏମାନଙ୍କୁ ଦେଖା ଦିଏ। ଗଲା ଏମାନଙ୍କ ଶୁଭ ଘାତବାର କଣ ନା, ଏମାନଙ୍କ ସବୁଠାରୁ ଭଲ ବାର ହେଲା ଶନିବାର ଆଉ ଶୁକ୍ରବାର। ଶନିବାର ଆଉ ଶୁକ୍ରବାର, ଏ ଦିଟା ବାର ଆଙ୍କ ପାଇଁ ଶୁଭ ହେଲା। ଶନିବାର ଟା ଆଙ୍କ ପାଇଁ ବହୁତ ଶୁଭ, ଆଉ 8 ସଂଖ୍ୟାଟା ଆଙ୍କ ପାଇଁ ଶୁଭ ସଂଖ୍ୟା। 8 ସଂଖ୍ୟାଟା ଏମାନଙ୍କ ପାଇଁ ବହୁତ ଶୁଭ ହେଲା। ଆଉ ଆଙ୍କର ରଙ୍ଗ ହେଲା, ପ୍ରିୟ ରଙ୍ଗ ହେଲା ଏମାନଙ୍କ ପାଇଁ କୃଷ୍ଣ କଲର। କୃଷ୍ଣ କଲର ଏମାନଙ୍କର ପାଇଁ ବହୁତ ଶୁଭ ରଙ୍ଗ, ବୁଝିପାରିଲେ କି? ଆଙ୍କର ଘାତବାର କଣ ହେଲା ନା, ଗୁରୁବାର ଆଙ୍କ ପାଇଁ ହେଲା, ଗୁରୁବାର ହେଲା ଘାତବାର। ଘାତ ତିଥି କଣ? ଘାତ ତିଥି କଣ ନା, ଚତୁର୍ଥୀ, ଅଷ୍ଟମୀ, ତ୍ରୟୋଦଶୀ, ଏମାନଙ୍କ ପାଇଁ ଏ ତିନିଟା ତିଥି ହେଲା ଘାତ ତିଥି, ଚତୁର୍ଥୀ, ଅଷ୍ଟମୀ ଆଉ ତ୍ରୟୋଦଶୀ, ବୁଝିପାରିଲେ କି? ଆଉ ଘାତ ନକ୍ଷତ୍ର ଏମାନଙ୍କ ପାଇଁ କଣ? ଆଦ୍ରା ନକ୍ଷତ୍ର। ଆଦ୍ରା ନକ୍ଷତ୍ର ହେଲା ଘାତ ନକ୍ଷତ୍ର। ଘାତ ନକ୍ଷତ୍ର ହେଲା ସିଂହ ଲଗ୍ନ। ସିଂହ ଲଗ୍ନ ହେଲା ଘାତ ଲଗ୍ନ, ସରି, ଘାତ ନକ୍ଷତ୍ର, ଘାତ ଲଗ୍ନ ହେଲା ସିଂହ ଲଗ୍ନ। ସିଂହ ଲଗ୍ନ ପଡିଥିବା ସମୟରେ, ସିଂହ ଲଗ୍ନ ପଡୁଥିବା ସମୟରେ ଏମାନେ ଶୁଭ କାର୍ଯ୍ୟ କରିବା କଥା ନୁହଁ। ଆଦ୍ରା ନକ୍ଷତ୍ର ସମୟରେ କୌଣସି ଶୁଭ କାର୍ଯ୍ୟ କରିବା କଥା ନୁହଁ। ଚତୁର୍ଥୀ, ଅଷ୍ଟମୀ, ତ୍ରୟୋଦଶୀ ତିଥିରେ ଏମାନେ କୌଣସି ପୂଜା ପର୍ବ, ଶୁଭ କାର୍ଯ୍ୟ କୌଣସି କରିବା କଥା ନୁହଁ। ତ ଦର୍ଶକ ବନ୍ଧୁ, ଆମେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆକୃତି, ପ୍ରକୃତି, ପ୍ରେମ ଭାବ, ପାରିବାରିକ ସମ୍ପର୍କ, ବୈବାହିକ ଜୀବନ, ବନ୍ଧୁତ୍ୱ, ବୃତ୍ତି, ଆର୍ଥିକ ଅବସ୍ଥା, ମନ୍ଦ ଗୁଣ, ରୋଗ, ସ୍ୱାସ୍ଥ୍ୟ, ଶୁଭ ଘାତବାର, ଏ ଦିଟା ଏପିସୋଡ, ଏପିସୋଡ 1, ଏପିସୋଡ 2ରେ ଆମେ ଆଲୋଚନା କଲେ। ତ ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକଟି ଏପିସୋଡ ଆପଣ ଦେଖନ୍ତୁ, ମୋର ଏପିସୋଡକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଆଉ ମତେ କମେଣ୍ଟ ବକ୍ସରେ ଏପିସୋଡ ବିଷୟରେ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟ ବକ୍ସରେ ମତାମତ ଦେଲେ ମୁଁ ନେକ୍ସଟ ଏପିସୋଡରେ ସେଗୁଡ଼ା ସବୁ ରେକ୍ଟିଫାଏ କରିବି। ଯଦି କୌଣସି ତ୍ରୁଟି ବିଚ୍ୟୁତି ରହିଯାଉଥାଏ କି ବୁଝି ହେଉନଥାଏ, ଆପଣ କିଛି ବୁଝିପାରୁନଥାନ୍ତି କୌଣସି ବିଷୟରେ, ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ନେକ୍ସଟ ଏପିସୋଡ ତାକୁ ରେକ୍ଟିଫାଏ କରିବି। ତ ନେକ୍ସଟ ଏପିସୋଡ ଆମେ ଆଲୋଚନା କରିବା ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି ବିଷୟରେ।